ସେଦିନ ଯାଇ ମୋର କିଛି ବି ହବନି। ଆଉ ଯୋଉଦିନ ଡାଡିଙ୍କର ମିନିଷ୍ଟର ପତନ ଚାଲିଯିବ କଣ ଚାଲିଯିବ ସାର୍ ମୋ ଭୁଲ ପାଟିରେ ବାହାରି ଗଲା। ଆଉ ଥରେ ଯେମିତି ଏମିତି ଅବାଗିଆ କଥା କହିବୁ ତୋ ପାଟିରେ ଏମିତି ଆଉ କଥା କହିପାରିବୁନି ଖାଲି ମୋର କାହିଁ ଏସ୍ପିଙ୍କ ଚାଲିଚଳନ ଉପରେ ସନ୍ଦେହ କରୁଛି। ମତେ ଲାଗୁଛି ଆମ କେସ୍ଟାକୁ ଏସ୍ପି ବହୁତ ସଂଯମ ନଜରରେ ଦେଖୁଛନ୍ତି। ସାର୍ ଏ କେସ୍ଟାକୁ ଯଦି ଏସ୍ପି ରିଓପନ୍ କରନ୍ତି କିଛି ହବନି ଇନ୍ସପେକ୍ଟର, ସେମିତି କିଛି ବି ହବନି। କାହିଁକି ନିତିନ ଦାସ ନିଜେ ବୟାନ ଦେଇଛି ତା ଭାଇ ଜିତୁ ଦାସ ତାକୁ ବଳାତ୍କାର କରିଛି। ଆଉ ଏସବୁ ତ ସହିବ ପାରିବି, ନିଜ ମୁହଁରେ ନିଜେ ଏସିଡ୍ ପକେଇଛି। ଖେଳ ତ ପୁରା ଚପିଗଲାଣି। ତା ସାପ ତ ଭାବିକି ଶିଖେଇକି ସେ ପୁତୁଳିକି ସେ ଘରୁ ବାହାର କରିଦେଇଛି। ତ ଭଲ କରିଛ, ସେ ଯେମିତି ଭୁତୁଣି ଭଳିଆ ଦେଖାଯାଉଛି କେହି ଲୋକ ତାକୁ ଆଉ ଘରେ ଖାଇବାକୁ ବୁଲି ବୁଲି ସେଇଟା ପାଗଳି ହେଇଯିବ, ଖାଇବାକୁ ପିଇବାକୁ ପାଇ ରାସ୍ତା କଡ଼ରେ ମରିଥିବ।